ଏଠି ହେଲେ ଦୁଇ ଦିବ୍ୟାଙ୍ଗ ପ୍ରକୃତିର ଦାନ ବଡ଼ ନିଆରା ନିୟତିର ଦାନ ସତ୍ୟ ଅତୁଳନୀୟ ବିବାହ ଏକ ବନ୍ଧନ ଦୁଇ ପବିତ୍ର ଆତ୍ମାର ମିଳନର ପର୍ବ ଏ ବନ୍ଧନ ବିବାହ ବିବାହ ଏକ ପବିତ୍ର ବନ୍ଧନ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥିରେ ବଞ୍ଚିବା ପାଇଁ ବେଦୀର ହୁମନିଆରେ ଚାରିପଟେ ସାତ ବେଢ଼ା ବୋଲି ଶପଥ ନେଇଥାନ୍ତି ସାଥିରେ ଯିବା ସାଥିରେ ମରିବା ପାଇଁ ଦୁହେଁ ଦୁହିଁଙ୍କ ସହ କଥା ନ ହେଲେ ନାହିଁ କ'ଣ ହେଲା ନିଜ ଇସାରାରେ ପରସ୍ପରକୁ ଅନ୍ତରରୁ ବୁଝିବାର ପ୍ରତିଜ୍ଞା କରିଛନ୍ତି ଏହି ପବିତ୍ର ବନ୍ଧନରେ ବାନ୍ଧ ହୋଇଛନ୍ତି ଦୁଇ ଦିବ୍ୟାଙ୍ଗ ଶୁଭ ଶ୍ରୀ କୁବେର ସୌମ୍ୟ ରଞ୍ଜନ ବିବାହ ବନ୍ଧନ ତ ପ୍ରାୟତଃ ସମସ୍ତଙ୍କ ଜୀବନରେ ଆସିଥାଏ ବାହାଘରରେ ବର କନିଆ ବେଶରେ ସଜେଇବା ପାଇଁ ମଧ୍ୟ ସମସ୍ତଙ୍କର ଇଚ୍ଛା ଥାଏ ଆଜି ଆପଣଙ୍କୁ ଏମିତି ଏକ ବାହାଘରର କଥା ଦେଖାଇବୁ ଯାହା ଆପଣଙ୍କ ଆଖିରୁ ଅଜାଣତରେ ଲୁହ ଚଢ଼ାଇଦେବ ନୟାଗଡ଼ର ବର ସହିତ ବାଲେଶ୍ୱରର କନିଆ ଧୁମଧାମରେ ଚାଲିଛି ଦୁହିଁଙ୍କ ବାହାଘର ସୁଦୂର 300 କିଲୋମିଟର ନୟାଗଡ଼ ଜିଲ୍ଲା ଗ୍ରାମରୁ ସୌମ୍ୟରଞ୍ଜନ ବର ବେଶ ସାଜି ବରଯାତ୍ରୀଙ୍କୁ ଧରି ବାଣ ରୋଷଣୀ ସହ ନିଜ ପସନ୍ଦର ରାଜକୁମାରୀ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଲକ୍ଷ୍ମଣ କୁମାର ପଣ୍ଡାଙ୍କ କନ୍ୟା ସୁମନ୍ତ୍ରୀଙ୍କୁ ବିବାହ କରି ନେଇଯିବାକୁ ସୋର ପହଞ୍ଚିଛନ୍ତି ଦୁଲୁକୁଛି ପୁରା ପରିବାର ନିଜର ତାଳେ ତାଳେ ନାଚୁଛନ୍ତି ସାଙ୍ଗମାନେ ବାଟ ବରଣୀ କରିବା ପାଇଁ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ ମଧ୍ୟ କରୁଛନ୍ତି ଏ ବାହାଘର ଦୁଇ ଦିବ୍ୟାଙ୍ଗଙ୍କ ମଧ୍ୟରେ ହେଉଥିବାରୁ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳିଛି ଉଭୟ ଶୁଭଶ୍ରୀ ଏବଂ ସୌମ୍ୟରଞ୍ଜନ ଭୁବନେଶ୍ୱରସ୍ଥିତ କଲେଜରେ ପାଠ ପଢ଼ୁଥିଲେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶୁଭଶ୍ରୀ ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସୌମ୍ୟରଞ୍ଜନ ବାଙ୍ଗାଲୋରରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗରେ ସୌମ୍ୟଙ୍କ ପରିବାର ଏବଂ ଶୁଭଶ୍ରୀଙ୍କ ପରିବାର ମଧ୍ୟରେ ବିବାହ ପ୍ରସ୍ତାବ ପଡ଼ି ବୈଦିକ ରୀତିନୀତି ଅନୁସାରେ ବିବାହ ଆୟୋଜନ ହୋଇଥିଲା ଉଭୟ ଦିବ୍ୟାଙ୍ଗ ହୋଇଥିବା ବେଳେ ଉଭୟ ଉଭୟଙ୍କର ମନ ଜାଣିପାରିବେ ଓ ଦୁଇ ଜଣଙ୍କ ମନ ମିଶିପାରିବ ବୋଲି ପରିବାର ଲୋକ ଏପରି ବାହାଘର କରିଥିବା କହିଛନ୍ତି ବାହାଘରକୁ ଆସିଥିବା ଅତିଥିମାନେ ମଧ୍ୟ ବାହାଘରକୁ ନେଇ ବେଶ ଖୁସି ଏପରି ବାହାଘର ସମାଜକୁ ନୂଆ ଦିଗ୍ଦର୍ଶନ ଦେବ ବୋଲି କହିଛନ୍ତି ଆସିଥିବା ଅତିଥିମାନେ